जो कथा पुलिस जो कथा सुक्त नायक कहते जे पुलिस चाहूँगी गोटे पुलिस या उद्यम करता गोटे आक्सीडेटर रूप देवाई ये गोटे आक्सीडेट आपको ग्रहण करेंगे जे यहाँ गोटे आक्सीडेट हो मौसी ଡାକ୍ତରଖାନାରେ ବି ପଚାରିନି କହିଲା ମତେ ସମସ୍ତେ ପଚାରନି ମତେ ଭଲ ଲାଗୁନି ଆଉ ସେ ଭଲ ହେଲା ପରେ କହିବି ମୁଁ ଏଇଟା କହିପାରିବି କ'ଣ ପାଇଁ କହିଲା କହିଲାନି ସେତିକାଳେ ଏଇଟା ସବୁ ତାର ସବୁ ପ୍ଲାନ୍ କରି ରଖିଛି ଇଏ ଯଦି ଲିଭେଇଥାନ୍ତା କି କରିଥାନ୍ତା ତାକୁ ସହଯୋଗ କରିଥାନ୍ତା ସିଏ ଏତେ କାହିଁ ପୋଡ଼ି ହେଇଥାନ୍ତା ମାଉସୀ ଆପଣଙ୍କୁ ସୌମ୍ୟ କେବେ କହିଛନ୍ତି ଯେ ଲ୍ୟାମ୍ପ ଜଳଉଛୁ ଲ୍ୟାମ୍ପ କାରଣ ଆକ୍ଚୁଆଲି ଲ୍ୟାମ୍ପର ବ୍ୟବହାର ଆଜିକାଲି ବହୁତ କମ ହେଉଛି ଏବଂ ଲ୍ୟାମ୍ପ ବ୍ୟବହାର କରିବା ସେଟା କିରୋସିନ ପୁରେଇବା ତାକୁ ଲଣ୍ଠନ ଜଳେଇବା ବା ଲ୍ୟାମ୍ପ ଜଳେଇବା ଆଜ୍ଞା ଏଟା ଗୋଟେ ବଡ଼ ଷଡ଼ଯନ୍ତ୍ର ଏଟା ଷଡ଼ଯନ୍ତ୍ର କରିକି ମାରୁଛନ୍ତି ସେ ଘଣ୍ଟ ବୁଡ଼ଉଛନ୍ତି କିନ୍ତୁ ତମେ ସେ ଜଣକୁ ଯଦି ଆରେଷ୍ଟ ହୁଅନ୍ତା ସେଇ ଝିଅ ଯଦି ଆରେଷ୍ଟ ହୁଅନ୍ତା ତାରି କତୁ ସବୁ କଥା ପାରନ୍ତା ମୋର କିନ୍ତୁ ନ୍ୟାୟ ଦରକାର ସେ ଯାହା କରୁଛନ୍ତି କରନ୍ତୁ ମାନେ ଆପଣ ଯେତେବେଳେ ହସ୍ପିଟାଲରେ ମାଉସୀ ଆପଣ ଯେତେବେଳେ କଟକ ହସ୍ପିଟାଲରେ ପଚାରିଲେ ବିଦ୍ୟା ଭାରତୀ ବିଲକୁଲ ବି କହିଲେନି ଯେ କ'ଣ କେମିତି ହେଲା କ'ଣ ହେଲା ବିଲକୁଲ ବି କହିଲେନି ଯଦି ଲ୍ୟାମ୍ପରୁ ଜଳିଥାନ୍ତା ସେ ତ କହିଥାନ୍ତେ ସେଠି ଲ୍ୟାମ୍ପଟା ଥୁଆ ହେଇଛି ଲ୍ୟାମ୍ପରୁ ଜଳି ନିଆଁ ଲାଗିଗଲା ବୋଲି ନା ସେ କହିଲାନି ମୁଁ ଗାଡ଼ିରେ ପଚାରିଥିଲି ସେ ଯୋଉ କିଏ ଗୋଟେ ମତେ ଖାଲି ପଚାରିଲା କୋଉଠି ଆସି ଗଲାଣି ମୁଁ କହିଲି ଆମେ ଭଦ୍ରକ ପହଞ୍ଚିଲୁ ସେଠୁ ଆଉ ଜଣେ ଧରି ପଡ଼ି ଫୋନଟା ନେଇ କହିଲା ମୁଁ ତା ଭାଉଜ କହୁଛି ଆମେ ବରହମପୁର ହସ୍ପିଟାଲରୁ ବାହାରିଲୁଣି ସେ କୋଉଠି ଡିସଚାର୍ଜ କରିଦେବେ ହଉଛି ଏଠୁ ରେଫର କରିଦେଉଛନ୍ତି କୋଉଠିକି ଦେବେ କ'ଣ କରିବେ ମୁଁ ସେଥିପାଇଁ ପଚାରୁଛି ତମେ କୋଉଠି ଆସିକି ହେଲାଣି ମାନେ ଆମେ ତ ଭଦ୍ରକ ପହଞ୍ଚିଲୁ ନା ବରହମପୁରରୁ ଆମକୁ ଡିସଚାର୍ଜ କରିଦେଉଛନ୍ତି ତମେ କିଏ ନା ମୁଁ ତା ଭାଉଜ କହୁଛି କେମିତି ପଡ଼ିଗଲା ସେ ଆଉ କିଛି କହିଲା ଫେରି ଆସିକି ଏଠି ପଚାରିନି ମୁଁ କହିଲି ଯୋଉ କିଏ ଭାଉଜ କିଏ କହୁଥିଲା ତୋର ଫୋନ କରୁଥିଲା ଯୋଉ ସେ କିଏ ସେ କିଛି କହିଲାନି ଦୁଇ ଥର ପଚାରିନି କିଛି କହିଲାନି କିନ୍ତୁ ପୁଡ଼ିଲା କେମିତି କହିଲା ମୁଁ ଜାଣିନି ମତେ ଏଇଟା ପଚାରନି କି ଆଉ ଭଲ ହେଇଗଲା ପରେ କହିଲି ମତେ ଏଇଆ କହିଛି ସେ ଯାହା କହିଛି ମୁଁ ସେଇଆ କହୁଛି ମାଉସୀ ଆଉ ଗୋଟେ ମାଉସୀ ଆଉ ଗୋଟେ ପ୍ରଶ୍ନ ମୋତେ ମୁଁ ଏଇଥିପାଇଁ ପଚାରିବା ପାଇଁ ବାଧ୍ୟ ହେଉଛି ପ୍ରକୃତରେ ସତ କ'ଣ ରାଜ୍ୟବାସୀ ଜାଣନ୍ତୁ ଯେ କିଭଳି ଭାବେ ଷଡ଼ଯନ୍ତ୍ର କରାଯାଇଛି ମାଉସୀ ଯେତେବେଳେ ସୌମ୍ୟଙ୍କୁ କଟକ ହସ୍ପିଟାଲ ଅଣାଯାଉଥିଲା ବା ହସ୍ପିଟାଲରେ ଥିଲେ ସେ କଥା ମାନେ କିଛି କହୁଥିଲେ କିଛି କହିଥିଲେ ସିଏ ମତେ କହୁଛି ତମେ କାନ୍ଦନି ସିଏ ବଡ଼ ଚିତ୍କାର କରିବେ ଆଉ ହଉଛି ତମେ ପାଟି କରିବନି ସେଠୁ ମୁଁ ଦେଖି ଦେଇକି ପ୍ରାଣ ବାହାରି ଗଲା ସେଠୁ ଯେମିତି କାନ୍ଦିନି ସେଠୁ ଆଖି ଖୋଲିକି ଟିକେ ଚାହିଁଲା ଯାଇକି ପାଟିଟା ମାନେ ଟିକେ ଉଠଉଥିଲା ଆଉ ଉଠେଇ ପାରିଲାନି ତା ମାମୁଁ ଯାଇକି ଧରିଲା ସେତେବେଳେ ତା ହାତଟା ନେଇକି ତା ଛାତି ଉପରେ ରଖିଲା ମୁଁ କିଛି କହିପାରିଲିନି ମୁଁ ଖାଲି କାନ୍ଦୁଥାଏ ସେ ଯାହା ଟିକେ ଖାଲି ମତେ ଚାହିଁଛି ଆଖିରୁ ଦିଦାରେ ଲୁହ ଗଡ଼ିଗଲା ମୁଁ ଆଉ କିଛି କହିପାରିଲିନି ମାଉସୀ ମୋତେ କ୍ଷମା କରିବେ ମୁଁ ଆପଣଙ୍କୁ ଏ ପ୍ରଶ୍ନ ପଚାରିଲି ନିହାତି ମୁଁ ବୁଝିପାରୁଛି ଆପଣଙ୍କ କଷ୍ଟ ମୁଁ ପଚାରିବା ପାଇଁ ଏଇଥିପାଇଁ ବାଧ୍ୟ ହେଲି ଏ ପ୍ରଶ୍ନ ଯେ ମୃତ୍ୟୁକାଳୀନ ଜମାନବନ୍ଦୀ ଯଦି ମୃତ୍ୟୁକାଳୀନ ଜମାନବନ୍ଦୀ ଦେଉଛନ୍ତି ଜଣେ 95% ଜଣଙ୍କର ଶରୀର ପୋଡ଼ି ହେଇଯାଇଛି ସେ ମୃତ୍ୟୁକାଳୀନ ଜମାନବନ୍ଦୀ ଦେଇପାରିବେ ତ ଏ ବଡ଼ ପ୍ରଶ୍ନ ଆସୁଛି ମୁଁ ସେଇଥିପାଇଁ ମାଉସୀଙ୍କୁ ଏ ପ୍ରଶ୍ନ ପଚାରିଲି ମାଉସୀ କ୍ଷମା କରିବେ